ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମହାଲକ୍ଷ୍ମୀକି ପ୍ରଣାମ ଜଣାଇ ମୁଁ ଆଜି ମୋର ଏଇ ଭିଡ଼ିଓଟି ଆରମ୍ଭ କରୁଛି। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଯଦି ବି ମୋ ଭିଡ଼ିଓ ଦେଖିବା ପାଇଁ କିଛି ମିଳୁଛି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଚାଲନ୍ତୁ, ଆଜି କିଛି ଡେରି ନକରି ମୁଁ ଆଜି ଗୋଟେ ବହୁତ ଶିଖିବା ଭିଡ଼ିଓ ଆପଣମାନଙ୍କ ପାଇଁ ଆଣି ଆସିଛି, ଯାହାକି ଆପଣମାନଙ୍କର ଯଦି ଖର୍ଚ୍ଚ ବୃଦ୍ଧି ହେଉଥାଏ, ଆୟ ଯେତିକି ହେଉଥାଏ ବ୍ୟୟ ବେଶୀ ହେଇଯାଉଥାଏ ଆଉ ଧନ ହାନି ହେଉଥାଏ, ମୁଁ ଆପଣମାନଙ୍କୁ ସେଇ ବିଷୟରେ ଆଲୋଚନା କରିବା ପାଇଁ ଯାଉଛି। ଆମର ତ ଧନର ଦେବୀ ହେଲେ ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କି ଆପଣମାନେ କେମିତି ଘରେ ରଖିପାରିବେ, ମୁଁ ଆପଣମାନଙ୍କୁ ସେଇ ବିଷୟରେ କହିବା ପାଇଁ ଯାଉଛି। ସାଧାରଣତଃ ଆମେ ସମସ୍ତେ ମନି ପର୍ସ ଧରିଥାଉ ଆଉ ପର୍ସ ବିନା ତ ଆମେ ବାହାରକୁ ଯାଇପାରୁନା, ଯାହାକି ଆମର ଯାହା ବି ଦରକାର ହେଲେ ଆମେ ପର୍ସକୁ ଆଣିଥାଉ। ଆଉ ମନି ପର୍ସରେ ଆମେ କେଉଁ ଜିନିଷ ରଖିଲେ ଧନର ବୃଦ୍ଧି ହୋଇଥାଏ, କେଉଁ ଜିନିଷ ରଖିଲେ ଧନ ହାନି ହୋଇଥାଏ ଏବଂ ଖର୍ଚ୍ଚ ବୃଦ୍ଧି ହୋଇଥାଏ, ଆପଣମାନେ ସକାଳୁ ଫୁଲ୍ କରି ପର୍ସ ନେଇକି ଯାଆନ୍ତି ଆଉ ସନ୍ଧ୍ୟାବେଳକୁ ଆସିଲା ବେଳେ ଖାଲି ହୋଇଯାଇଥାଏ ପର୍ସ, ଏଇସବୁଥିରୁ କେମିତି ରକ୍ଷା ପାଇବେ, ଧନର ଅଭାବ କିପରି ଦେଖାଦେବନି, ଏହି ବିଷୟରେ ଆଲୋଚନା କରିବା। ପ୍ରଥମରେ ପର୍ସଟେ ଯଦି ଆପଣମାନେ ମାର୍କେଟରୁ ଆଣୁଛନ୍ତି, ତାହେଲେ ତ ଭଲ। ଆଉ ଯଦି ଆପଣମାନଙ୍କୁ କିଏ ଗିଫ୍ଟ ଆକାରରେ ଦେଉଛି ପର୍ସ, ତାହେଲେ ଆହୁରି ଭଲ। ମାନେ ଆପଣମାନେ ଭାବି ନେବେ ଯେ ବହୁତ ଶୁଭ ଆପଣମାନଙ୍କୁ ଯିଏ ଗିଫ୍ଟ କରୁଛି ପର୍ସ। ଯେଉଁ ପର୍ସଟି ଆପଣମାନେ ବ୍ୟବହାର କରୁଛନ୍ତି, ତାହେଲେ ସେଇ ପର୍ସଟିକି ବର୍ଷକୁ ଥରେ ବଦଳାଇ ଦିଅନ୍ତୁ, କାରଣ ପୁରୁଣା ମନି ପର୍ସ ଆପଣମାନଙ୍କ ପାଖରେ ଯେତେ ରହିବ, ସେତେ ଭଲ ନୁହେଁ। ଆଉ ଯଦି ବି ଆପଣମାନେ ନୂଆ କିଣୁଛନ୍ତି କି ଛିଡ଼ି ନେଇ କି ଫାଟି ନେଇ ଆପଣମାନେ ରଖୁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ବର୍ଷରେ ଥରେ ହଳଦୀ ପାଣି କରି ଧୋଇଦେବେ, ଧୋଇକି ଖରାରେ ଶୁଖାଇ ଦେବେ। ଖରାରେ ଶୁଖାଇ ଦେଇ ତାକୁ ୟୁଜ୍ କରିବେ, ଆପଣମାନଙ୍କ ପ୍ରତି ବହୁତ ଭଲ। ଆମେ ତ ସମସ୍ତେ ଟଙ୍କାକୁ ତ ଲକ୍ଷ୍ମୀ ବୋଲି ମାନିଥାଉ, କିନ୍ତୁ ଲକ୍ଷ୍ମୀ ଅପରିଷ୍କାର ଜାଗାରେ ରହିବା ପାଇଁ ପସନ୍ଦ କରନ୍ତି ନାହିଁ। ସେଥିପାଇଁ ପର୍ସକୁ ସବୁବେଳେ ପରିଷ୍କାର କରି ରଖିବା ଉଚିତ। ଯଦି ଆମ ପର୍ସଟି ଫାଟି ଯାଉଛି ବି ଚିରି ଯାଉଛି, ତାକୁ ତୁରନ୍ତ ବଦଳାଇ ଦିଅନ୍ତୁ, କାରଣ ଚିରା ଫଟା ପର୍ସରେ ରଖିଲେ ଆମର ଅଯଥା ଖର୍ଚ୍ଚ ହେବ। ଯେତେବେଳେ ଆମେ ମାର୍କେଟରୁ ନୂଆ ପର୍ସଟିକୁ ଆଣନ୍ତି ଆଉ ପୁରୁଣା ପର୍ସଟିକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ସେମିତି କରିବେନି। ଆପଣମାନେ ଯଦି ସେ ପର୍ସଟିକୁ ଗୋଟେ ଗଛ ମୂଳେ ଆପଣମାନେ ରଖିଦେବେ, ତାହେଲେ ବହୁତ ଭଲ। ଇଆଡ଼େ ସିଆଡ଼େ ପକାଇଲେ ଆପଣମାନଙ୍କର ଅଯଥା ଖର୍ଚ୍ଚ ବଢ଼ିବ ଆଉ ଧନହାନି ଘଟିବ। ଯେଉଁମାନେ ସବୁ ପର୍ସ ବ୍ୟବହାର କରୁଛନ୍ତି, ତାହେଲେ ପର୍ସଟିରେ ଯେଉଁ ଟଙ୍କା ଗୁଡ଼ିକୁ ରଖିଛନ୍ତି, ତାକୁ ସାଇଜ୍ କରନ୍ତୁ। ମୋଡ଼ା ମୋଡ଼ି କରିକି ରଖିଲେ ଆପଣମାନଙ୍କର ଜମାରୁ ବି ଭଲ ନୁହେଁ। ଆଉ ଯଦି ବି ରଖୁଛନ୍ତି, କଏନ୍ ଗୋଟେ ପଟେ ରଖିବେ ଆଉ ନୋଟ୍ ଗୋଟେ ପଟେ ରଖିବେ। ଆପଣମାନେ କେବେ ବି ନିଜ ପର୍ସରେ ଇଲେକ୍ଟ୍ରିକ୍ ବିଲ୍ ହେଉ, ଯେକୌଣସି ବିଲ୍ ହେଉ, ଆପଣମାନେ ରଖିବେନି। ଯଦି ସେମିତି ରଖୁଛନ୍ତି, ତାହେଲେ ଅଯଥା ଖର୍ଚ୍ଚାନ୍ତ ହେବେ, ଖର୍ଚ୍ଚ ବୃଦ୍ଧି ଘଟିପାରେ। ପର୍ସଟି ସବୁବେଳେ ନିଜ ପ୍ୟାକେଟରେ ଭଲ ଜାଗାରେ, ଆଲମାରି ହେଉ କି ଯେଉଁଠି ହେଉ ରଖିବେ। ନିଜ ପର୍ସ ଯେତେବେଳେ ୟୁଜ୍ କରୁଛନ୍ତି, କେବେ ବି କାହା ଫଟୋ ରଖନ୍ତୁ ନାହିଁ। ସେ ଆପଣଙ୍କର ମାଆଙ୍କ ଫଟୋ ହେଉ କି ୱାଇଫଙ୍କ ଫଟୋ ହେଉ କି ଆପଣଙ୍କ ପିଲାମାନଙ୍କର ଫଟୋ ହେଉ, ଫଟୋ ରଖିବା ଦ୍ୱାରା ବହୁତ ଅଶୁଭ ଘଟିଥାଏ। ଗୋଟିଏ ରୂପା କଏନ୍କୁ ପୂଜା କରି ଆପଣମାନେ ପର୍ସରେ ରଖନ୍ତୁ, ଦେଖିବେ ବହୁତ ଆପଣମାନଙ୍କର ଧନ ଲାଭ ହେବ, ଆୟ ହେବ ଆଉ ଜମାରୁ ବି ଧନହାନି ଘଟିବ ନାହିଁ। ଯଦି ସେ କଏନ୍ ପାଉନାହାନ୍ତି, ଅସମର୍ଥ ଅଟନ୍ତି କଏନ୍ ରଖିବା ପାଇଁ, ତାହେଲେ ଗୋଟେ କଉଡ଼ିକୁ ବି ପୂଜା କରି ଆପଣମାନେ ପର୍ସ ଭିତରେ ରଖିପାରିବେ। ଯଦି ବି କଉଡ଼ି ଆପଣମାନଙ୍କ ପାଖରେ ନାହିଁ, ତାହେଲେ କିଛି ଅରୁଆ ଚାଉଳ ନିଅନ୍ତୁ। ପୂଜା କରି 21ଟି ଅରୁଆ ଚାଉଳକୁ ଏକ ନାଲି କପଡ଼ାରେ ଗୁଡ଼େଇ, ସେଇ କପଡ଼ା ଭିତରେ ଯେଉଁ ଚାଉଳ, ଅରୁଆ ଚାଉଳ, ତାକୁ ଆମେ ପର୍ସ ଭିତରେ ରଖିବା। ଦେଖିବେ ଆପଣମାନଙ୍କର ବହୁତ ଶୁଭ ହୋଇଥାଏ। ପର୍ସରେ ମା ଲକ୍ଷ୍ମୀଙ୍କ ଫଟୋ ରଖନ୍ତୁ ନାହିଁ। ଯଦି ମାର୍କେଟରେ ମିଳୁଛି ନାଲି, ହଳଦିଆ, ଧଳା ରଙ୍ଗର ପର୍ସ କିଣନ୍ତୁ। ସକାଳୁ ସ୍ନାନ କରି ଆସି ଓସ୍ତ ପତ୍ରଟିଏ ଆଣନ୍ତୁ। ସେଇ ଓସ୍ତ ପତ୍ରରେ ଶ୍ରୀ ବୋଲି ଯେଉଁଥିରେ ହେଲେ ଲେଖିଦେଇ ଆପଣମାନେ ପର୍ସ ଭିତରେ ରଖନ୍ତୁ। ସେଇ ପର୍ସରେ ଯେତେବେଳେ ଶୁଖିଯିବ, ପୁଣି ତାକୁ ବଦଳାଇ ଦିଅନ୍ତୁ, ଆଉ ଗୋଟିଏ ନୂଆ ପତ୍ର ଆଣି ରଖନ୍ତୁ। ଦେଖିବେ, ଆପଣମାନଙ୍କର ଜୀବନରେ ଅଭାବ ଟୋଟାଲ ରହିବନି। ବହୁତ ଭଲ ଆପଣମାନଙ୍କ ପାଇଁ। ତାହେଲେ ସାଙ୍ଗମାନେ, ମୁଁ ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଦେଖା ହେବ ମୋର ଆଉ ଗୋଟେ ଭିଡ଼ିଓ ସହ।